ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ଆମ ଓଡ଼ିଶାର ନଡ଼ିଆ ବରା ରେସିପି। ଏଇ ବରା ବନେଇବା ବହୁତ ସହଜ, ଆଉ ଏଇଟାକୁ ଆପଣ ଖାଲିରେ ବି ଖାଇପାରିବେ ଆଉ ତରକାରୀ ବି କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପି ଆମେ କେମିତି ବନେଇବା। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ନଡ଼ିଆ ବରା ବନେଇବା ପାଇଁ ମୁଁ ଏଠି ବଡ଼ ଗୋଟେ କପ୍ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକି ନେଇଛି। ଆପଣ ନଡ଼ିଆ କୋରା ବି ନେଇପାରିବେ। ତିନି ମୁଠା ଚାଉଳକୁ 20 ମିନିଟ୍ ହେଲା ଭିଜେଇକି ତାକୁ ମୁଁ ଛାଣିକି ନେଇ ଆସିଛି। 3 ଚାମଚର ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, 1/2 ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା, 1/2 ଚାମଚର ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ପ୍ରଥମେ ଆମେ ନଡ଼ିଆ ଚାଉଳ ଏସବୁକୁ ବାଟିକି ନେଇ ଆସିବା, ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ଚାଉଳ, ତାପରେ ଆମର କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଆଉ ଜିରା ଏସବୁ ପକାଇକି ଏଇଟାକୁ ବାଟିକି ନେଇ ଆସିବି। ଏଥିରେ 1/2 କପ୍ ଭଳିଆ, ଛୋଟ କପ୍ରେ 1/2 କପ୍ ଭଳିଆ ପାଣି ଦେବା। ଏକଦମ ଶୁଖିଲା କରିକି ଏଇଟାକୁ ଆମେ ବାଟିକି ଆଣିବା। ଏବେ ଏଇଟାକୁ ଆମେ ବାଟିଦେଲେ ଏଇଟା ଏକଦମ ଶୁଖିଲା ଭାବରେ ବାଟି ହେଇଛି। ଏଇଟା ଟିକେ ବି ପାଣିଆ ହେଇଗଲେ ଆମର ବରାଟା ଭଲ କି ହେବନି, ସେଥିପାଇଁ ଅଳ୍ପ ପାଣି ଦେଇକି ଏଇଟା ବାଟିବେ। ଏଥିରେ ଆମେ ଏବେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ତାୱା ଗରମ କରି ଛୋଟ 2 ଚାମଚ ବା ଗୋଟେ ବଡ଼ ଚାମଚର ଆମେ ତେଲ ଦେବା ଆଉ ତାକୁ ଆମେ ଚାରିଆଡ଼େ ଏମିତି ତାୱାର ବୁଲେଇ ନେବା। ତେଲ ଗରମ ହେଇଗଲା ପରେ ଆମେ ଏମିତି ହାତରେ ଅଳ୍ପ ଅଳ୍ପ ପିଠଉ ନେଇକି ଛୋଟ ଛୋଟ ବରା ଭଳିଆ କରିଦେବା। ୟାର ପ୍ରଥମେ ଗୋଟେ ସାଇଡ଼ ଆମେ ହେବାକୁ ଦେବା। ଏଇଟାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ନହେଲେ ଏଇଟା ପୋଡ଼ିଯାଇପାରେ। ଗୋଟେ ସାଇଡ଼ ହେଇଗଲା ପରେ ଆର ପଟ ସାଇଡ଼କୁ ମୁଁ ଏମିତି ଲିଡ଼ୁ ଦେଉଛି। ତ ୟା ଉପରେ ଆମେ 1/2 ଚାମଚର ତେଲ ଏମିତି ବୁଲେଇ ଦେବା। ତେଲଟାକୁ ଏମିତି ଟିକେ ଆମେ ଖଡ଼ିକାରେ ଚାରିଆଡ଼େ ଲଗେଇ ଦେବା। ତ ପୁଣି ଥରେ ଆଉ ଥରେ ଏହାକୁ ଏମିତି ଲେଉଟେଇ ଦେବା। ତ ଯେପର୍ଯ୍ୟନ୍ତ 2ଟା ସାଇଡ଼ ଆମର ନାଲି ନ ହୋଇଛି, ଭଲସେ ଫ୍ରାଏ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ତ ୟା ଉପରେ ବି ଆମେ 1/2 ଚାମଚ ତେଲ ଦେଇଦେବା। ଯେହେତୁ ନଡ଼ିଆ ବହୁତ ତେଲ ପିଇଥାଏ ସେଥିପାଇଁ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ଏକାଥରେ ଦେଇଦେଲେ ସେଇଟା ଏକା ସାଙ୍ଗରେ ତେଲ ପିଇଯାଏ। ତ ଆମର ନଡ଼ିଆ ବରା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଆପଣ ଏଇଟା ଏମିତି ଖାଲିରେ ବି ଖାଇପାରିବେ, ନହେଲେ ଆପଣ ଏଇଥିରେ ତରକାରୀ ବି ବନେଇ ଖାଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।